ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ମାଡ଼ି ଆସୁଥିବା ବାତ୍ୟା ୟେସ୍ ଅତି ଭୀଷଣ କୂପରୁ ବର୍ତ୍ତିପାରେ ଓଡ଼ିଶା, କାହିଁକିନା ପାଣିପାଗର ତାଜା ଆକଳନ ସଙ୍କେତ ଦେଖାଉଛି। ବାତ୍ୟା ଓଡ଼ିଶାରେ ସିଧା ମାଡ଼ ହୋଇନପାରେ। ଅତି ଭୀଷଣ ବାତ୍ୟା ଅବସ୍ଥାରେ ୟେସ୍ ଆସନ୍ତା 26 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଛୁଇଁବା ସମ୍ଭାବନା ଅଧିକ। ଏମିତି ହେଲେ ଓଡ଼ିଶାରୁ ବଡ଼ ବିପଦରୁ ବର୍ତ୍ତିଯିବ। ତଥାପି ଉତ୍ତର ଉପକୂଳ ସଂଲଗ୍ନ ଜିଲ୍ଲାକୁ ପ୍ରଭାବିତ କରିବ। ବର୍ଷା ପବନ ମାତ୍ରା, ଏହାର ତୀବ୍ରତା, ପ୍ରକୋପ ସେତେ ଭୟାନକ ହେବ ନାହିଁ ଓଡ଼ିଶାରେ। ପାଣିପାଗ ବିଭାଗ ବା IMD କହିଛି ଯେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶନିବାର ସକାଳେ ଲଘୁଚାପରେ ପରିଣତ ହୋଇସାରିଛି। ତେଣୁ ଆମେ ଆଜି କହିପାରିବା ଏହା ଅବପାତ୍ର ରୂପ ନେବ। ପୂର୍ବରୁ ଆକଳନ କରାଯାଉଥିଲା ଏହାର ଗତି ଉତ୍ତର ପଶ୍ଚିମ ରହିବ। ଏବେର ସ୍ଥିତି କହୁଛି ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ଆସନ୍ତା 24 ତାରିଖ ବେଳକୁ ବଳ ଜୁଟାଇ ବାତ୍ୟାରେ ପରିଣତ ହେବ, କ୍ରମଶଃ ଶକ୍ତିଶାଳୀ ହୋଇ ଚାଲିବ। 25 ତାରିଖ ବେଳକୁ ଏହା ଅତି ଭୀଷଣ ବା ଭେରି ସିଭିୟର ସାଇକ୍ଲୋନ ଅବସ୍ଥାରେ ମୁହାଁଉଥିବା ସେହି ଉତ୍ତର ପଶ୍ଚିମ ଦିଗରେ। 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପାଖରେ ଥିବ। ତଥାପି 26 ତାରିଖ ସକାଳେ ଯେଉଁ ଉତ୍ତର ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ପାଖରେ ରହିଥିବ, ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଗତକାଲି ଆମେ କହିପାରିବା ଗତକାଲି ଯାଏ ବାଂଲାଦେଶ ଉପକୂଳ ମୁହାଁଇବା ନେଇ କୌଣସି ଆକଳନ କରିନଥିଲା IMD। IMD କହିବା ମୁତାବକ 24 ତାରିଖ ସନ୍ଧ୍ୟାରୁ ଓଡ଼ିଶାର ପାଗ ବଦଳିବ। 24 ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ପବନ ଝଟକା ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଛୁଇଁପାରେ। 25 ତାରିଖ ସନ୍ଧ୍ୟାରୁ ପବନ ବେଗ ବଢ଼ି ଘଣ୍ଟା ପ୍ରତି 50-60 କିଲୋମିଟର ହେବ। ପବନ ଧକା 70 କିଲୋମିଟର ରହିପାରେ। 26 ତାରିଖ ସକାଳୁ ଉତ୍ତର ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 60-70 କିଲୋମିଟର ପବନ ଧକା ଦେବ ବା ବେଗ 80 କିଲୋମିଟର ପହଞ୍ଚିପାରେ। ଅପରାହ୍ନରେ ପବନର ବେଗ ଆହୁରି ବଢ଼ିବ, ଘଣ୍ଟା ପ୍ରତି 90-100 କିଲୋମିଟର ହୋଇପାରେ। ପବନର ଝଟକା 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କ୍ରମଶଃ ପବନର ବେଗ ବଢ଼ିବା ଆଶଙ୍କା ରହିଛି। ତେବେ 25 ଓ 26 ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ ବାତ୍ୟାର। 25 ମୁଖ୍ୟତଃ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶା କଥା କହିପାରିବା, ଉତ୍ତର ଆଭ୍ୟନ୍ତରୀଣ କେତେକ ଜାଗାରେ ବି ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। 26 ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣରେ କେତେକ ଜାଗାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ପ୍ରବଳରୁ ଅତି ପ୍ରବଳ ଓ କେତେକ ଜାଗାରେ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଉତ୍ତର ଆକଳନକୁ ବିଚାରକୁ ନେଲେ ଓଡ଼ିଶାର ୟେସ୍ ବାତ୍ୟାର ପ୍ରଭାବ କମ୍ ପଡ଼ିପାରେ। ଆହୁରି ମଧ୍ୟ ପାଣିପାଗ ବିଶେଷଜ୍ଞ ଯିଏ ରହିଛନ୍ତି ଡକ୍ଟର ଶରତ କୁମାର ସାହୁଙ୍କ କହିବା ମତରେ ଓଡ଼ିଶାରେ ବାତ୍ୟାର ପ୍ରଭାବ କମ୍ ରହିପାରେ ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଏହିସବୁ କାରଣରୁ ହିଁ ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ବାତ୍ୟା ଏହିସବୁ ମାନେ ମୁହାଁଉଛି, ତା'ର ଗତି ବଦଳାଉଛି, ଗତିପଥ ବଦଳାରେ ଓଡ଼ିଶା ଉପରକୁ ଏହାର ପ୍ରଭାବ କମ୍ ରହିବ। ଆଉ ବର୍ଷା କିନ୍ତୁ ଅଧିକା ମାତ୍ରାରେ ହେବ, କିନ୍ତୁ ବାତ୍ୟାର ଆଶଙ୍କା ବହୁତ କମ୍ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି କହି ହେବ ନାହିଁ, କାରଣ ଏପର୍ଯ୍ୟନ୍ତ କୌଣସି ସଠିକ୍ ଡିସିସନ୍ ଆସିପାରୁନି। କାରଣ ଯେତେବେଳେ ଲଘୁଚାପ ଷ୍ଟାର୍ଟ ହୋଇଯାଇଛି ସେତେବେଳେ ଆଜି ସନ୍ଧ୍ୟା ଭିତରେ ନା କାଲି ସକାଳ ଭିତରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ବାତ୍ୟା ଓଡ଼ିଶା ମୁହାଁ ହେଉଛି କି ନାହିଁ। ସେଥି ପର୍ଯ୍ୟନ୍ତ ଆପଣମାନେ ଅପଡ଼େଟ୍ ରହିବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।